କରୋନା କଥା କହିଲେ ସେଟା ତ ଗୋଟେ ବହୁତ ବଡ଼ ଇସ୍ୟୁ। ତା ପାଇଁ ଆମର ହସ୍ପିଟାଲ ସରକାର ବହୁତ ସମସ୍ତେ ଚିନ୍ତା କରୁଛନ୍ତି। କରୋନା ଉପରେ ଯଦି ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଛନ୍ତି, ଗୋଟିଏ କଥା କହିବି, ଆଜି ପରିବାରରେ ପ୍ରତ୍ୟେକ ଲୋକର ବା ନିଜର ଆମର ନିଜର ଦାୟିତ୍ୱ ନିଜର ଶରୀର ପ୍ରତି ପ୍ରଥମେ ହେଲା। ଆମେ ଆଜି ଗୋଟେ କରୋନାକୁ ଆମେ ସାଧାରଣତଃ ଜାଣିଛେ ଗୋଟେ ଇନଫେକ୍ସନ୍, ତେଣୁ ଇନଫେକ୍ସନ୍ରୁ ରକ୍ଷା ପାଇବା ପାଇଁ ଆମେ ଏବେ ସାଧାରଣତଃ ମାସ୍କ ୟୁଜ୍ କରୁଥିଲେ, କିନ୍ତୁ ମାସ୍କ ଆମକୁ କରୋନା ଶିଖାଇ ଦେଲା। କିନ୍ତୁ ସାଧାରଣତଃ ଆମେ ମାସ୍କ ୟୁଜ୍ କରିବା ପୂର୍ବରୁ ଆମର ଆଉ ଯେହେତୁ ଅଭ୍ୟାସ ଭାଙ୍ଗିଗଲାଣି, ଆମେ ଲଗାଉଛେ ବାହାର କରୁଛେ, ବା ଯଦି ଲଗାଇବା ପୂର୍ବରୁ ଆମର ଦେଖାହେଉଛି ବେଳେବେଳେ ଆମର ଏଇ ଜାଗାଗୁଡ଼ା ସ୍କିନ୍ରେ ସାଧାରଣତଃ ସେଇଟା ଧୂଳିମଳି ଲାଗିଯାଉଛି ଯଦି, ବା ଆମର ସାଧାରଣତଃ ମଶ୍ଚର ଚେଞ୍ଜ ହେଲା ମାନେ ଆମେ ଇନଫେକ୍ସନ୍ ହୋଇଯାଉଛି। ଆଉ ବଡ଼ିରେ ଦେଖିବା କରୋନା ପାଇଁ, କରୋନା ଯେହେତୁ ଆମକୁ ଶିଖାଇଦେଲା ଯେ ଏଇଟା ଗୋଟେ ଇନଫେକ୍ସନ୍ ଜନିତ ରୋଗ, ତେଣୁ ଆମେ ଆମର ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବାକୁ ଲାଗିବ। ଆମେ ସାନିଟାଇଜର୍ ତ ୟୁଜ୍ କରୁଥିଲେ, ମାସ୍କ ତ ଲଗାଉଥିଲେ, କିନ୍ତୁ ଆମେ ନର୍ମାଲି ଆମ ବଡ଼ି ପାଇଁ କିଛି ଭିଟାମିନ୍ ସି ହେଲା, ଭିଟାମିନ୍ ଇ ହେଲା, ବା ସେଲେନିୟମ୍ ଜିଙ୍କ୍, ସବୁବେଳେ ଆମର ଇମ୍ୟୁନିଟିକୁ ମେଣ୍ଟେନ୍ କରିବା ପାଇଁ କିଛି ସପ୍ଲିମେଣ୍ଟ ବି ଆମକୁ ନେବାକୁ ପଡ଼ିବ। ମୁଁ ସବୁବେଳେ ମୋର କହେ, ଯେହେତୁ ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରିରେ ମୁଁ ଡିଲ୍ କରେ, ସବୁବେଳେ କହେ ଯେ ଯେଉଁଟା କି ଆମ ଇମ୍ୟୁନିଟିକୁ ଭଲ ରଖିପାରିବ, ଆଉ ସେଲେନିୟମ୍ ଆଉ ଜିଙ୍କ୍ ଥିବା ବା ଭିଟାମିନ୍ ଇ ଥିବା ଭିଟାମିନ୍ ସି ଥିବା କିଛି ସପ୍ଲିମେଣ୍ଟ ଯଦି ଆମେ ନେଉଛେ, ତାହେଲେ କରୋନାର ଇନଫେକ୍ସନ୍ରୁ ଇମ୍ୟୁନିଟିକୁ ଆମେ ମେଣ୍ଟେନ୍ କରିପାରିବା। ଆଉ ଘରେ ବି ଆମେ କିଛି ଜିନିଷ ନେବା ଯେଉଁଟା ଆମ ବଡ଼ିରେ ଇମ୍ୟୁନିଟି ମେଣ୍ଟେନ୍ କରିବ। ଇମ୍ୟୁନିଟିକୁ ଯଦି ଆମେ ଷ୍ଟ୍ରଙ୍ଗ୍ ରଖିବା, ତାହେଲେ ଏଇ ଯେଉଁ ସବୁ ପ୍ରକାର ଇନଫେକ୍ସନ୍ସ ଆସୁଛି, ବା ଆମର କରୋନା କହିବା ବା ଯେକୌଣସି ଜିନିଷ ଆମର ରେଗୁଲାର, ଯେମିତି କରୋନାର ମେଜର୍ ହେଉଛି ବର୍ତ୍ତମାନ କାଶ ହେଉଛି, ଲୋକଙ୍କର ଜ୍ୱର ହୋଇଯାଉଛି, ଟେମ୍ପରେଚର୍ ପରେ କାଶ ଲଗାତାର ଲାଗି ରହୁଛି, ତା'ମାନେ ସାଧାରଣତଃ ଘରେ ହନି ଯଦି ଗୋଟେ ଜିନିଷ ଯେଉଁଟା ନ୍ୟାଚୁରାଲ ଗୋଟେ ଆଣ୍ଟିବାୟୋଟିକ୍ ସିମ୍ପଲ ଗୋଟେ ହନି ରେଗୁଲାର ନେଇକି ଆମେ ସକାଳୁ ତାକୁ ବି ୟୁଜ୍ କଲେ ଗୋଟେ ସାଧାରଣତଃ ଲଙ୍ଗସ୍ର ମେଣ୍ଟେନାନ୍ସ କରିପାରିବା। ଗୋଟେ ହଳଦୀ ବା ଆଉ ଆମର ବିଭିନ୍ନ ପ୍ରକାର ଏମିତି ଜିନିଷ ଆସୁଛି ଯେଉଁଗୁଡ଼ାକ ଆମର ଇମ୍ୟୁନିଟି ଛୋଟ ଛୋଟ ଜିନିଷରେ ଆମେ ମେଣ୍ଟେନ୍ କରିପାରିବା, ତାକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଇମ୍ୟୁନିଟି ଷ୍ଟ୍ରଙ୍ଗ୍ ରହିଲେ କରୋନାକୁ ଆମର ଡରିବାର କୌଣସି ଇଏ ନାହିଁ।